ପୂର୍ବତନ ବିଧାୟକ ଚାପରେ ଚାପାଇ ଦେଲେ ଏଲିନା ମାନଙ୍କ ଚାପରେ ଚାପ ତାଙ୍କ ଭାଇ ପ୍ରଭାତ ମହନ୍ତ ରାୟ ଚାପରେ ଚାପରେ ଚାପି ଦେଇଥିବେ ଆଉ କାହା ମଧ୍ୟରେ ଚାପିବେ ଆଉ କ'ଣ ହିମାଂଶୁ ଶଙ୍କର ସାହୁ ବିଧାୟକ ଚାପି ତାକୁ ଚାପି ଦେଲେ ଆଜି ହିମାଂଶୁ ଶଙ୍କର ସାହୁଙ୍କ ପାଇଁ ଏ ଜିନିଷ ବାହାରିଛି ରଙ୍ଗଶାଳା ରଙ୍ଗମହଲ ମଧୁଶାଳା କେବେ ଗିରଫ ହେବେ ରଙ୍ଗଶାଳାର ମାଷ୍ଟର ମାଇଣ୍ଡ ନେତା ଓ ବାବୁ ବିବାଦରେ ପ୍ରଣବ ବଳବନ୍ତ ରାୟ ପ୍ରଭାତ ବଳବନ୍ତ ରାୟ ଏଲିନା ଦାସ ବଲେ ବଲେ ଢାବାକୁ ନେଇ ବିବାଦରେ ବିଜେଡିର ଏହି ତିନି ହେଭିୱେଟ୍ ସାଧାରଣରେ ଅଭିଯୋଗ ବଲେ ବଲେ ଢାବାରେ ଚାଲିଥିଲା ରଙ୍ଗଶାଳା ସ୍ଥାନୀୟ ଲୋକଙ୍କ ଅଭିଯୋଗ ରଙ୍ଗଶାଳାରେ ଚାଲିଥିଲା ଖଟିଆ ସେବା ବଲେ ବଲେ ଢାବାରେ ଲାଗିଥିଲା ବେଆଇନ ଭାବେ ସରକାରୀ ଟଙ୍କା ଲୋକଙ୍କ ଅଭିଯୋଗ ଢାବାକୁ ଚଲାଉଥିଲେ ବିଜେଡି ନେତ୍ରୀ ଏଲିନା ଦାସ ପ୍ରଶାସନର ଲଟକା ଲାଗିବା ପରେ ରାତାରାତି ଉଭାନ ହେଲା ଢାବାର ସାମଗ୍ରୀ ଢାବାର ସାମଗ୍ରୀ ଖାଲି ପରେ ଧର୍ମଶାଳା ପ୍ରଶାସନ ପକାଇଲା ତାଲା ବିବାଦୀୟ ବଲେ ବଲେ ଢାବା ଆଳୁ ଖୋଳୁ ଖୋଳୁ ବାହାରୁଛି ମହାଦେବ ଢାବାରେ ଲାଗିଥିଲା ସରକାରୀ ଟଙ୍କା ଯାହା ଏହି ସରକାରୀ ଦସ୍ତାବିଜ ପ୍ରମାଣ କରୁଛି ସେପଟେ ଏ ଘଟଣାକୁ ନେଇ ବିବାଦରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ଭାଇ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ପ୍ରଭାତ ଓ ପ୍ରଣବଙ୍କ ଚାପରେ ସେଠାରେ ବେଆଇନ ଭାବେ ଚାଲିଥିଲା ବଲେ ବଲେ ଢାବା ଆଉ ସାଧାରଣ ଲୋକଙ୍କ ଅଭିଯୋଗ ଢାବାକୁ ଚଳାଉଥିଲେ ଖୋଦ ବିଜେଡିର ଆଗଧାଡ଼ିର ନେତ୍ରୀ ଏଲିନା ଦାସ ଆଉ ଏଲିନା ସବୁବେଳେ ଢାବାକୁ ଆସୁଥିବା କଥା ଅଭିଯୋଗ କରିଛନ୍ତି ଲୋକେ ଆମେ କହୁଛୁ ଶୁଣା ପାଇଲୁ କି ଏଲିନା ଦାସ ନେଇଛି ବୋଲି ଯଦି ଏଲିନା ଦାସ ନେଇଛି ତମେ ତ ଲେଖିଲ ଅନନ୍ ପୋଜିସନ ଯଦି ଅନନ୍ ପୋଜିସନ ତମେ ତାଲା କାହିଁକି ମାଇଲନି ଯଦି ତାଲା ନା ମାଇଲା ଜିନିଷ ଚୋରି ହେଲା ଏ ଜିନିଷ ଚୋରି ହେବାର ଦାୟିତ୍ୱ କି ଦାୟୀ କି ଏତେ ଭିଡ଼ିଓ ମଧ୍ୟ ସେଟା ଧରା ହେଲା ପରେ ଜଣାପଡ଼ିଲା କି ଏମାନେ ଯେଉଁ ବଡ଼ ବଡ଼ିଆ ଲୋକ ଅଛନ୍ତି MLA ଅଛନ୍ତି ଆଉ ବଡ଼ ବଡ଼ ରାଜନୀତି ବାଲା ଅଛନ୍ତି ପଇସା ବାଲା ଅଛନ୍ତି ସେମାନଙ୍କର ଏଠି ଆମର ଭଲ ଭଲ କାମ ହୁଏ ଆମେ ଚଲାଉଥିଲେ ଏଲିନା ମ୍ୟାଡମ୍ ତ ରେଗୁଲାର ଏଠି ଆସନ୍ତି ଆମେ ତ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଏଲିନା ମ୍ୟାଡମ୍ ଏଠି ଆସିଥିବେ କେତେବେଳେ ଆସନ୍ତି ସବୁବେଳେ ଆସନ୍ତି ପ୍ରାୟ ଇଲେକ୍ସନ୍ ଟାଇମ୍ ଇଲେକ୍ସନ୍ ପୂର୍ବରୁ ପରେ ବି ଯେତେବେଳେ ଦେଖୁ ଏଲିନା ମ୍ୟାଡମ୍ ଏଠି ଆସିବୁ ଆସ ବସ ବସି କରନ୍ତି ଏଠି ତାଙ୍କର ଇଏ କରନ୍ତି ଆମେ ମ୍ୟାକ୍ସିମମ୍ ଟାଇମ୍ ଆମେ ତ ବାହାର ଦେଖୁ କାହିଁକି ଆମ ଘରଟା ଏଠି ନା ଆମ ନେଳପୁର ପଞ୍ଚାୟତ ଆମର ଆମେ ନେଳପୁର ପଞ୍ଚାୟତ ବସିଲା ସବୁବେଳେ ତ ଯିବା ଆସିବା ଆମର ଏଠି ଦେଖିଲା ବେଳକୁ ମ୍ୟାଡମ୍ ଆସନ୍ତି ତାଙ୍କର ସେପଟେ ବଲେ ବଲେ ଢାବାରେ ପ୍ରଶାସନ ଲଟକା ଲଗାଇବା ପରେ ରାତାରାତି ହୋଇଥିଲା ଢାବା ଖାଲି ଆଉ ଏବେ ବିଡିଓଙ୍କ ନିର୍ଦ୍ଦେଶରେ ବ୍ଲକ କର୍ମଚାରୀ ଢାବାରେ ପକାଇଛନ୍ତି ତାଲା ତେବେ କେମିତି ଏଠି ବେଆଇନ ଭାବେ ଢାବା ଚାଲିଥିଲା ଏହାର ଉତ୍ତର କିନ୍ତୁ କାହା ପାଖରେ ନାହିଁ ସମସ୍ତ ଅଧିକାରୀଙ୍କ ଗୋଟିଏ କଥା ବିଡିଓ ସାର୍ ଦେଇପାରିବେ ସବୁ ଉତ୍ତର ଚାବି ତିନିଟା ନେଇଯା ସେଠି ଯେଉଁ ଧର୍ମଶାଳା ଭବନ ଅଛି ନିକଟରେ ବଲେ ବଲେ ଢାବା ସେଠି ନେଇକିରି ତାଲା ପକେଇଦେବ ଯେ କେହି ଯଦି ତମକୁ ପ୍ରଶ୍ନ କରେ ଯେ କାହିଁକି ତାଲା ପକଉଛ କ'ଣ କରୁଛ ସାମ୍ବାଦିକ ଭାଇମାନେ ନିଶ୍ଚିତ ଦେଖା ହେବେ ତେଣୁ ତମେ କହିବ ଯେ ବିଡ଼ିଓଙ୍କ ନିର୍ଦ୍ଦେଶରେ ମୁଁ ଆସିଛି କେବଳ ତାଲା ପକେଇବାକୁ ଭାଇମାନଙ୍କୁ କହିବେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହେଇକିରି ସେ ସବିଶେଷ ତଥ୍ୟ ପାଇପାରିବେ ସେପଟେ ଧର୍ମଶାଳା ପରେ ଯାଜପୁରରେ ଚାଲିଥିବା କୁସୁମାକୁ ନେଇ ମଧ୍ୟ ବଡ଼ ବିବାଦ ଛିଡ଼ା ହୋଇଛି କୁସୁମା ମଧ୍ୟରେ ନିର୍ମାଣ ହୋଇଥିବା ବଙ୍ଗଳାରେ ମଧ୍ୟ ବେଆଇନ ଭାବେ ରଙ୍ଗଶାଳା ଚାଲିଥିବାର ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକ ଖୋଦ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏଠାକୁ ବିଳମ୍ବିତ ରାତିରେ ଆସୁଥିବା କଥା କହିଥିଲେ ସ୍ଥାନୀୟ ବାସିନ୍ଦା ସେପଟେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ବଙ୍ଗଳାର ଖର୍ଚ୍ଚକୁ ନେଇ ମୁହଁ ଖୋଲି ନାହାନ୍ତି ସରକାରୀ ବାବୁ କୁସୁମାରେ ବି ଗୋଟେ କାଚ ଘର ହେଇଛି ସେଠି ବି ଚାଲିଛି ମୋ ଘରେ ଖୁଦ୍ ମୁଁ ଦେଖୁଥିଲି ରାତି ରାତି କାର ଆସୁଥିଲା ଲାଗୁଥିଲା ଏଠି କାର ଲାଗିକି ସବୁବେଳେ ମୋ କ୍ୟାମେରାରେ ବି ସେତେବେଳେ ଦେଖୁଥିଲି ମୋତେ ସେଇଥିପାଇଁ ତ ବେଶୀ ମୋତେ ଏଠୁ ହଟେଇଲା କାଚ ଘରେ ବି ଚାଲିଛି ଏଠି ବି ଚାଲିଛି ସେମିତି ରାତି ରାତି ଆସୁଥିଲା କାର ଆସିବ ବଡ଼ ବଡ଼ ଗାଡ଼ି ଆସିବ କୁସୁମା ଭିତରକୁ ଯାଉଥିଲା ରାତି 12 ଗୋଟେ 2 ବି ଯାଉଛି ହଁ ମୁଁ ଯେତେ ଦିନ ଦିଲ୍ଲୀ ଦେଖୁଥିଲି ସବୁ ଆପଣ କହୁଛନ୍ତି ସେଇଟା ଫାର୍ଷ୍ଟ ଟାଇମ୍ ମାନେ ଜିନିଷଟା ମୁଁ ଜଏନ୍ କରିଛି ଏବେ ଜଏନ୍ କରିସାରିଲା ପରେ କୁସୁମାର ମୁଁ ଭିଜିଟ୍ କରିଛି ଯେଉଁ କଥା କହୁଛନ୍ତି ଆପଣ ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଯାହା ମୁଁ ଅଫିସ୍ ଷ୍ଟାଫ୍ଙ୍କଠୁ ଜାଣିଛି ଆଉ ଫର୍ଦର ନ୍ୟୁଜ୍ ମୋ ପାଖରେ ଏବେ ପର୍ଯ୍ୟନ୍ତ କିଛି ନାହିଁ
ଧର୍ମଶାଳାର ବଲେ ବଲେ ଢାବା ଓ ଯାଜପୁରର କୁସୁମାକୁ ନେଇ ବଡ଼ ବିବାଦ। ଏଠି ରାତିରେ ରଙ୍ଗୀନ ହେଉଥିଲେ ବାବୁ ଓ ନେତା, ଆଉ ନିଜର ମୌଜ ପାଇଁ କୋଟି କୋଟି ଟଙ୍କା ଅଜାଡ଼ି ଦେଇଥିଲେ ପ୍ରକଳ୍ପ ପାଇଁ, ଯାହାକୁ ନେଇ ଏବେ ତିଆରି ହୋଇଛି ବଡ଼ ବିବାଦ। ଆଉ ପ୍ରଶ୍ନ, ବେଆଇନ କାମ କରିଥିବା ଏହି ନେତା ଓ ବାବୁ କେବେ ହେବେ ଗିରଫ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।